चषड़ा गाय रे चषड़ा हेलो सांग मैंने आज आम जाऊँ तप्तपाणी घाटी तप्तपाणी गोटे मंदिर अच्छे से मंदिर जीवु पानी बाहर से पानी आम गाधे सब सांग आम टोटल 7 जन सांग जाऊँ आम ए 3 जन बैक जाऊँ पचर आम गाँ रास्ते आउ गोटे गाड़ी यात्रा विश्रामागार अच्छी विश्रामागार आम जगू सांग मैंने आसला पर आम मिसी बाहर बाहर पर आउ सांग वहाँ पे खड़ा है इसलिए उसका निंजा ଆଉ ଗୋଟେ କଥା ଯେ କାୱାସାକି ଯେତେ ଚଲେଇଲେ ବି ସେ ଶୂନ ଯାଉଛି ମିଟର ଦେଖୁନି କ'ଣ ଏମିତି କାୱାସାକି ଲଣ୍ଡା ମୁଣ୍ଡା ଚଷମା ଯେମିତି ମହାତ୍ମା ଗାନ୍ଧୀ हमारा 10 लोग आ गया अभी देखो हायाबुसा इतना पीछे पड़ गया अभी आ रहा है हमारा हायाबुसा निंजा में जल्दी कावासाकी निंजा काट सब सांग मैंने पलैले एबे आम जीवु आगर आउ गोटे सांग अच्छी से आम मिसबू ता सहित मिसला 7 जन जगह मिसिक जीवु आमर गाड़ी रे बेसी पिला हो गले से जनू काटिदेव सेपटे आम गाड़ी बाहर ना गाड़ी बाहर क्या गाड़ी बाहरी जीव गोटे जन से पिला आसला चल जल्दी जावा से এই ছক সে আমার সামনে আসছে ওটা ଗାଡ଼ିରେ କ'ଣ ଖରାପ ଥିଲା ତ ସେଥିପାଇଁ ଆମର ଭଲ ଗାଡ଼ିଟା ମହାତ୍ମା ଗାନ୍ଧୀ ଆଣିଛନ୍ତି କିନ୍ତୁ ଶୂନ ଯାଉଛି ଗାଡ଼ି ମିଟର ଫେରି ଉଠୁନି କେତେ ବଡ଼ ବନ୍ଧ ଗୋଟେ ପଡ଼ିବ बर्तमान गाड़ी तेल भी सर तेल पकड़ा पड़ो पेट्रोल टैंक तेल पकड़ा तेल पकड़ा देखी पारे
ଫାଇନାଲି ତପ୍ତପାଣି ମନ୍ଦିର ପଳେଇ ଆସିଲୁ। ଦେଖନ୍ତୁ କ'ଣ ହେଉଛି। ମନ୍ଦିର ପଳେଇଲା ଏଇଠି ଫଟୋ ଉଠୁଛନ୍ତି ଆମର ପପୁନା କି ଫୋନ୍ ଧରିଛ ତମେ? ଏଇଟା ଆଇଫୋନ୍ ବି କି 2016 ଭିଡ଼ିଓ ଶୁଣିକି ଏବେ ଆମେ ମନ୍ଦିର ଏଣ୍ଟ୍ରି କଲୁ ଗାଧେଇବୁ। ଦେଖୁଛି ପାଣି ବାହାରୁଥିବ ପୂଜା କରିବୁ। ଗାଧେଇ ସାରିଲା ପରେ ଆଣିବୁ ଆଣିକି ପୂଜା କରିବୁ। ଦେଖନ୍ତୁ ଏଠି କୁଣ୍ଡ ପରିକା ଅଛି। କୁଣ୍ଡ ଭିତରେ ଗୋଟେ ପାଣି ବାହାରୁଛି ଉପରକୁ। ଗରମ ପାଣି ବାହାରୁଛି ଥଣ୍ଡା ଜାଗାରେ ପୁରା ଚାରିଆଡ଼େ ଥଣ୍ଡା କିନ୍ତୁ ଏଠି ଗରମ ପାଣି ଫୁଟି ବାହାରୁଛି। ଏଠି ଆମେ ସମସ୍ତେ ଅଛୁ ଏଠି ଗାଧେଇବୁ। ପୁରା ଗରମ ପାଣି ବାହାରୁଛି। ଗାଧୋଇବା ପାଇଁ କେତେ ଆଡ଼ୁ ଲୋକ ଆସୁଛନ୍ତି। ପାଣି ଆଇଥିଲୁ ଗାଧୋଇ ଏଠି ପଇସାଟା ତିରିଶ ହେଲା 200 ଟଙ୍କା। ସେଥିପାଇଁ ଭଲ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଆମର ପଇସା ଭାଇ ପଡ଼ିବ 200 ଟଙ୍କା ମାରିବାକୁ ପଡ଼ିବ। ଇଆଡ଼େ ଦେଖିଛ ବ୍ଲଗ୍ଟା ଆମର ପପୁନା ଦାନ୍ତ କାଢିକି ଟିକେ ଭାଙ୍ଗି ଦେଇଛ ଜଣା ପରା। ଟିକେ ଗରମ ଗରମ ପାଣି ଆଉ ଦେଖିଛ ଆସ।
ଏଠି ମାଙ୍କ ଦର୍ଶନ ସରିଲା। ଶିବ ମନ୍ଦିର ଯିବା ପଡ଼ିବ ଏବେ। ଶିବ ମନ୍ଦିର ଯିବୁ, ସେଇଠି ଦର୍ଶନ କରିବୁ। ସମସ୍ତେ ମିଶିକି ଯାଉଛୁ ଚାଲି ଚାଲି। ବହୁତ ବଢ଼ିଆ ଲାଗିଲା। ଗାଧେଇଲୁ, ମଜା ଆସିଲା। ଦେଖିଥିବେ ଭିଡ଼ିଓ ଆପଣ କେମିତି ପୁରା ରୋଡ଼ କରିଛନ୍ତି। ଏଇଟା ଶିବ ମନ୍ଦିର। ପ୍ଲେସ୍ଟା ବଢ଼ିଆ ଅଛି। ଆପଣ କେବେ ଆସନ୍ତୁ ବୁଲିବେ। ବହୁତ ବଢ଼ିଆ ଲାଗୁଛି। ସୋମବାର ଆସନ୍ତୁ। ମନ୍ଦିର କ୍ରୀଡ଼ା इंग्लिश बना मजा होता है, लेकिन नहीं आता है। यहाँ पर सब दोस्त लोग है हमारा दोनों।
ଏଇଠି ଯେଉଁ ବାଉଣ୍ଡ୍ରି ଅଛି ନେଳି ନେଳି ସେଇ ଯେଉଁ କପଡ଼ା ଗୁଡ଼ାକ ଏଇଠି ହରିଣ ଜିଆଦ ଏପଟେ ସବୁ ହରିଣ ଜିଆଦ ଜେସିବି ହେଲେ ଏଇଠି ଅଛି। ଖାଇବା ନଉଛନ୍ତି ଭାଇ ପଡ଼ିଲେ ସାଙ୍ଗ ଆସିନାହାନ୍ତି ଗୋଟେ ଭାଇ ଫୋନ୍ କରିଥିଲେ ମକା ଦେବି ବୋଲି ସେ ଗାଁକୁ ଯିବା। ଦେଖନ୍ତୁ କେତେ ଗୁଡ଼ାଏ ମକା ଅଛି ସେ ଭାଇ ଘର ଗାଁକୁ ପହଞ୍ଚିଗଲୁ ଆମେ। ଏତେ ମକା ମୁଁ ଦେଖିନଥିଲି କେବେ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଠି ପୁରା ମକା ଚାଷ ହୁଏ ପ୍ରବଳ ମକା ଛଡ଼େଇରେ ଏଠି ଧାନ ଦେଖନ୍ତୁ କେମିତି କରୁଛନ୍ତି ମକା ବିକୁଛନ୍ତି। ଆମର ସେପଟେ ଯେମିତି ଧାନ ଚାଷ ହେଉଛି ଏପଟେ ମକା ଚାଷ କରୁଛନ୍ତି। ତ ଆମେ ଫାଇନାଲି ପୁରୀ ଉପମା ଜାଗାକୁ ପଳେଇ ଆସିଲୁ। ଦେଖନ୍ତୁ ପୁରୀ ଉପମା ସବୁଠାରେ ରେଡ଼ି ଅଛୁ ଏଠି ଖାଇବୁ। ପୁରୀ ଉପମା ବ୍ରହ୍ମପୁରିଆ ପିଠା ତ ଆମେ ପୁରୀ ଉପମା ଖାଇ ଭିଡ଼ିଓ ଶେଷ କରିଦେଉଛି। ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।